ଚାଷୀଙ୍କ ପାଇଁ ବଳରାମ ଯୋଜନା କର୍ମଶାଳା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ସଦ୍ଭାବନା ସଭାଗୃହରେ ବୁଧବାର ଆତ୍ମା କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଭୂମିହୀନ ନାମମାତ୍ର ଏକ କ୍ଷୁଦ୍ର ଚାଷୀମାନଙ୍କ ମିଳିତ ଚାଷ ନିମନ୍ତେ ଉଦ୍ଦିଷ୍ଟ ବଳରାମ ଯୋଜନାର କାର୍ଯ୍ୟକାରିତା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ବଳରାମ ଯୋଜନାରେ ସର୍ବନିମ୍ନ 4 ଜଣରୁ ସର୍ବାଧିକ 10 ଜଣ ଭୂମିହୀନ ଭାଗ ଚାଷୀ ମିଳିତ ଭାବେ ବ୍ୟାଙ୍କରୁ 50,000 ଟଙ୍କା ଠାରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଚାଷ ଜମି ଅନୁପାତରେ ବର୍ଷିକିଆ ଫସଲ ପାଇଁ କୃଷି ଋଣ ନେଇ ଏହାକୁ ପରିଶୋଧ କରିବେ। ଏହି ଋଣ ଠିକ୍ ସମୟରେ ପରିଶୋଧ କଲେ 50,000 ଟଙ୍କା ଠାରୁ ଅଧିକ ଋଣ ଉପରେ 3% ହାରରେ ସୁଧ ଲାଗିବ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ ପଡ଼ିବ ନାହିଁ। ଏଥିରେ ଚାଷୀ ଗୋଷ୍ଠୀ ଗଠନ ଠାରୁ ଆରମ୍ଭ କରି ଋଣ ପରିଶୋଧ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କୃଷକ ସାଥୀମାନଙ୍କ ସହଯୋଗରେ କରାଯିବ। ଏହି ଆଲୋଚନାର ଟିକିନିକି ତଥ୍ୟ ଲିପିବଦ୍ଧ କରିବା ନିମନ୍ତେ ଜିଲ୍ଲା କୃଷି ଅଧିକାରୀ ଜାନକୀ ବଲ୍ଲଭ ମହାପାତ୍ର ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ବ୍ଲକ ଉନ୍ନୟନ ଅଧିକାରୀ ସ୍ୱାତିଲେଖା ଦାସ, ତହସିଲଦାର ବିଜୟିତା ସାମନ୍ତ ସିଂହାର, ଗୋଷ୍ଠୀ କୃଷି ଅଧିକାରୀ କମଳାକାନ୍ତ ପାଣିଗ୍ରାହୀ, ସହକାରୀ କୃଷି ଅଧିକାରୀ କାଳନ୍ଦୀ ପରିଡ଼ା, ସହକାରୀ ଉଦ୍ୟାନ ଅଧିକାରୀ ଅଜିତ କୁମାର ସାହୁଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ୟାଙ୍କର ମୁଖ୍ୟ ସମବାୟ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।